ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କାରଣ ସେମାନେ ଜାଣିକି ଗୃହକୁ ଚଲାଇବାକୁ ଦେଉନାହାନ୍ତି ଏବଂ ଆଜି ଦୁଃଖର ବିଷୟ ହେଲା ଯେଉଁ ଓଡ଼ିଶାର ବିଭିନ୍ନ ସମସ୍ୟା ରହିଛି ଯେଉଁଟା ଉପରେ ଆମେ ଆଲୋକପାତ କରିବା ପାଇଁ ଚାହୁଁଛୁ ଯେଉଁଟା ଆମେ ଉଠାଇବା ପାଇଁ ଚାହୁଁଛୁ ଏଇଟା ଆଜି ମୁଁ ଜିରୋ ଆୱାର୍ରେ ବି ଏଇଟା ଉଠାଇବାର ଥିଲା NH କଥା କିନ୍ତୁ ମୁଁ ଆଜି ଉଠାଇ ପାରିଲି ନାହିଁ ସେଥିପାଇଁ ଆପଣମାନଙ୍କୁ ଏ କଥା କହୁଛି ତ ଏଇଟା ଦୁର୍ଭାଗ୍ୟଜନକ ଯେଉଁଭଳି ଭାବରେ ଆଜି ବିଧାନସଭାକୁ ଅଚଳ କରୁଛି ବିଜେପି ଦଳ ନାଇଁ ଆମେ କାହିଁ ଚାହିଁବୁନି ଆମେ ତ ସବୁବେଳେ ପ୍ରସ୍ତୁତ ଅଛୁ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କାରଣ ସେମାନେ ଜାଣିକି ଗୃହକୁ ଚଲାଇବାକୁ ଦେଉନାହାନ୍ତି ଏବଂ ଆଜି ଦୁଃଖର ବିଷୟ ହେଲା ଯେଉଁ ଓଡ଼ିଶାର ବିଭିନ୍ନ ସମସ୍ୟା ରହିଛି ଯେଉଁଟା ଉପରେ ଆମେ ଆଲୋକପାତ କରିବା ପାଇଁ ଚାହୁଁଛୁ ଯେଉଁଟା ଆମେ ଉଠାଇବା ପାଇଁ ଚାହୁଁଛୁ ଏଇଟା ଆଜି ମୁଁ ଜିରୋ ଆୱାର୍ରେ ବି ଏଇଟା ଉଠାଇବାର ଥିଲା NH କଥା କିନ୍ତୁ ମୁଁ ଆଜି ଉଠାଇ ପାରିଲି ନାହିଁ ସେଥିପାଇଁ ଆପଣମାନଙ୍କୁ ଏ କଥା କହୁଛି ତ ଏଇଟା ଦୁର୍ଭାଗ୍ୟଜନକ ଯେଉଁଭଳି ଭାବରେ ଆଜି ବିଧାନସଭାକୁ ଅଚଳ କରୁଛି ବିଜେପି ଦଳ ନାଇଁ ଆମେ କାହିଁ ଚାହିଁବୁନି ଆମେ ତ ସବୁବେଳେ ପ୍ରସ୍ତୁତ ଅଛୁ।